ଏବେ ମୋ ପାଖରେ ପଇସା ନାହିଁ। ଦେଖନ୍ତୁ, ଏ ଚାର୍ଜରଟା ଲଗେଇଥିଲି 5-6 ଦିନ, 10 ଦିନ ତଳେ। ଏଇ ଆଜି ଖରାପ ହେଇଗଲା। କାଲି ଚାର୍ଜ ହେଉଥିଲା, ଆଜି ଭାଇ ଖରାପ ହେଇଗଲା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସକାଳୁ ଯେମିତି ବହୁତ ସାରା କାମ ଥିଲା, ବ୍ଲଗ୍ ଏଡ଼ିଟିଂ କରିବା। ଆଉ ବହୁତ ଦିନ ଦାଢ଼ି ଫାଢ଼ି ବଢ଼ିଯାଇଥିଲା ଭାଇ। ଦାଢ଼ି ବଢ଼ିଗଲା କ'ଣ ଲାଗୁଛି ନା ବିରକ୍ତିଆ ଲାଗୁଛି। ଆଉ ଯେହେତୁ ମୁଁ ମାନେ ମୋ ଷ୍ଟାର୍ଟିଂ କ୍ୟାରିୟର, ମୁଁ ସବୁବେଳେ ପ୍ରଫେସନାଲ୍ ରହିବାକୁ ବହୁତ ଭଲ ଲାଗେ। କାହିଁକିନା ମୁଁ ଯେହେତୁ ଗୋଟେ ମାର୍କେଟିଂ ଜବ୍ରେ ଫାଷ୍ଟ ଷ୍ଟାର୍ଟିଂରୁ କାମ କରୁଥିଲି, ସେଇଠି ମୁଁ ସବୁବେଳେ ପ୍ରଫେସନାଲ୍ ରୁହେ। ଯେହେତୁ ଓଲା ରାପିଡ଼ୋ କାମ କରୁଛି, ମୁଁ କ'ଣ ହେଉଛି ନା ଟାଇମ୍ ହୁଏନି ସେଭିଂ ହେବାକୁ ଆଉ ଟାଇମ୍ ହୁଏନି ଟିକେ ସଫାସଫି କରିବାକୁ। କିନ୍ତୁ ମୁଁ ସବୁବେଳେ ପ୍ରଫେସନାଲ୍ ରହିବାକୁ ମୋତେ ବହୁତ ଭଲ ଲାଗେ। ସଫାସଫି, ନିଜ ଦାୟିତ୍ୱ ନେବା, ଶରୀରର ଦାୟିତ୍ୱ ନେବା, ଏସବୁ ଜିନିଷ ମୋତେ ବହୁତ ଭଲ ଲାଗେ। ତ ଏବେ ଟାଇମ୍ ହେଲେ 10:30। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆମ ରୁମ୍ରୁ। ଇଣ୍ଟରେଷ୍ଟିଂ ବହୁତ ହେବାର ଅଛି ଆପଣମାନଙ୍କ ସପୋର୍ଟ ପାଇଁ। ଆଜିର ବ୍ଲଗ୍ କେମିତି ହେଉଛି, ଆଜିର ଦିନ କେମିତି କଟୁଛି, ବହୁତ ସାରା ଜିନିଷ ତ ମୁଁ ଆପଣମାନେ ଦେଖାଉଛି। ତ ଆଜି କ'ଣ ଘଟିବ ସେଇଟା ବି ମୁଁ ଜାଣିନି, କିନ୍ତୁ ହଁ, ନିହାତି ଭାବେ ବ୍ଲଗ୍ ଆସିବ ଇଣ୍ଟରେଷ୍ଟିଂ। ଆଉ ଯାଉଛି ଖାଇବି, ବହୁତ ଜୋର ଭୋକ ଲାଗିଲାଣି। ଆଉ ଏବେ ଜଷ୍ଟ ବାହାରୁଥିଲି ରୁମ୍ରୁ, ପାଣି ବଟଲ୍ ରେଡ଼ି ହେଇଯାଇଛି, ବ୍ୟାଗ୍ ସିଟ୍ ରେଡ଼ି ଅଛି, ଜୋତା ଫୋତା ବାହାର ଶୁଖେଇଛି। ଜୋତା ସକାଳେ ଶୁଖେଇ ଦେଇଥିଲି। ତ ଚାଲନ୍ତୁ, ଜୋତାଟା ଏବେ ପିନ୍ଧା ହେବ, କାହିଁକି ନା ଖରା ନ ଶୁଖିଲା ବେଳକୁ ଜୋତା ପିନ୍ଧିବାକୁ ଭଲ ଲାଗୁନି, ଜୋତା ପିନ୍ଧିବାକୁ ଭଲ ଲାଗୁନି। ତ ଏଇ ଜୋତାଟା କେମିତି ଲାଗୁଛି କମେଣ୍ଟ କରି କହିବେ। ଆଉ ବହୁତ ସ୍ମୁଥ୍ ଅଛି ପିନ୍ଧିବାକୁ ଭାଇ, ଏତେ ସ୍ମୁଥ୍ ଅଛି ପିନ୍ଧିବା ଲାଗି, ବଢ଼ିଆ ଲାଗୁଛି ପିନ୍ଧିବାକୁ। ଆ ବାପରେ ବାପ! କାହିଁକିନା ଜୋତା ପିନ୍ଧି ଡ୍ୟୁଟି ନ ଗଲା ବେଳକୁ ବହୁତ ମାନେ ଗୋଡ଼ ଉପରେ ପ୍ରେସର ପଡ଼ୁଛି ଜୋତା ନ ପିନ୍ଧିଲା ବେଳକୁ, ଚପଲ ପିନ୍ଧିଗଲା। ଚାଲ, ଡ୍ୟୁଟି ଯିବାର ଗୋଟେ ରିଜନ୍ ପଇସା ଦରକାର, ପଇସା ରୋଜଗାର କରିବା। ପଇସା ଏଇଥିପାଇଁ ରୋଜଗାର କରିବା, ସମସ୍ତଙ୍କୁ ଭଲରେ ରଖିବାର ଅଛି। ଭଲରେ ଏଇଥିପାଇଁ ସମସ୍ତଙ୍କୁ ରଖିବା, ସମସ୍ତେ ଆମକୁ ଭଲରେ ରଖିଛନ୍ତି। ଆମର ଦାୟିତ୍ୱ ସମସ୍ତଙ୍କୁ ଭଲରେ ରଖିବା। ଆଉ ଖରା ଦେଖନ୍ତୁ କେଉଁ ଭଳିଆ ହେଉଛି। ସକାଳ ଗାଡ଼ି ପୋଛା ପୋଛି ରେଡ଼ି ହେଇଯାଇଥିଲା। ସକାଳ ଗାଡ଼ିଟା ବି ଧୁଆ ଧୁଇ କରିଦେଇଛି, ହେଲମେଟ୍ ହେରିକା ଶୁଖେଇ ଦେଇଥିଲି। ତ ଚାଲ, ଏବେ ମୋର ସବୁ ରେଡ଼ି ହେଇଗଲା। ଗେଟ୍ ତ ଖୋଲା ଅଛି, ଖରା ହେଉଛି। ଚାଲ, ଜୟ ଜଗନ୍ନାଥ, ପ୍ରଭୁଙ୍କ ନାମ ନେଇକିରି ଆଜି ଦିନ ଷ୍ଟାର୍ଟ କରିବା। ସକାଳୁ ଏବେ ଗାଡ଼ି ଷ୍ଟାର୍ଟ ମରା ହେବ। ମୁଁ ସବୁବେଳେ ସେଲ୍ଫ ମାରିଦେଉଛି, କିକ୍ ମାରିବା କଥା, ଆକ୍ଚୁଆଲି ସେଲ୍ଫ ମାରିଦେଉଛି। ତ ଚାଲ, 1 2 3 ଷ୍ଟାର୍ଟ। ଆରେ ହେଲାନି ଆଉ। ଦିନ ଆସି 11ଟା ବାଜିଗଲାଣି। ଏବେ ମୁଁ ବାହାରୁଛି ଡ୍ୟୁଟିରେ। ରୋଜଗାର ଭାଇ କ'ଣ କରିବି? 11ଟା ଭିତରେ ମୋର 300 ଟଙ୍କା ରୋଜଗାର ସରିଥାନ୍ତା, ଫିର୍ ବି ଏବେ ମୁଁ ଡ୍ୟୁଟିରେ ବାହାରୁଛି। ଭାଇ, ମୁଁ କେତେ କୋଢ଼ିଆ ହେଇଗଲି। ନାଇଁ, କୋଢ଼ିଆ ନୁହଁ ଭାଇ, ସବୁବେଳେ ସକାଳ ଡ୍ୟୁଟି ଯାଇ ହେଉନି। ଦିନେ ଦିନେ ସକାଳ ଟାଇମ୍ ଦେବାକୁ ପଡ଼ୁଛି ନିଜକୁ। ତ ସେଥିଲାଗି ମୁଁ କହିଲି ଆଜି ଟିକେ ଲେଟ୍ ହଉ ପଛେ, ଟିକେ ଭଲ ଲାଗିଲେ ଡ୍ୟୁଟି ବାହାରିବା। ତ ଏବେ ମୁଁ ବାହାରି ଆସିଲିଣି। ଏବେ ଅଛି ଆମ ଓସ୍କାର ସିଟି ଲେନ୍ରେ। ଚାଲ ଯିବା, ଫାଷ୍ଟ ଖାଇବା, ତାପରେ ବାହାରିବା ଡ୍ୟୁଟିରେ। ତ ଫାଇନାଲି ଭାଇ, ବହୁତ ଦିନ ପରେ ଖିଆ ହେବ ଦହିବରା। ଝାରପଡ଼ା ଆସିଲେ ଭାଇଙ୍କ ହାତରେ ମୁଁ ଖାଇଦିଏ ସବୁବେଳେ, କିନ୍ତୁ ବହୁତ ଦିନ, 2-3 ମାସ ହେଲା ଆସିନଥିଲି। ଦହିବରା ଖାଇସାରିଲା ପରେ ସେଉ ମାଗି ଖାଇବା, ଏଇଟା ହେଉଛି ଆମ ଜନ୍ମଗତ ଅଭ୍ୟାସ। ଯାହାହେଲେ ବି ମାଗି ଖାଇବୁ। ସକାଳୁ ଆସିଲି ମୁଁ ଗୋଟେ ପାର୍ସଲ୍ ନେବା ପାଇଁ। ସାମ୍ନାରେ ହେଲା ଏସ୍ପ୍ଲାନେଟ୍। ତ ଏଇଠି ଆଣି ସେ ଦିଦି ଦେବେ। ଫୋନ୍ କରିଥିଲେ, ସେ କହିଲେ ହଁ, ମୁଁ ଯାଉଛି। ଏବେ ଆସିଥିଲି ଗୋଟେ ପାର୍ସଲ୍ ଡେଲିଭରି କରିବା ଲାଗି ବାଙ୍କୁଆଳ। ଏଇ ରାସ୍ତାଟା ଭାଇ ମାଟି ରାସ୍ତା ଅଛି, କିନ୍ତୁ ଖରାପ ନାହିଁ, କିନ୍ତୁ ଭଲ ଅଛି, ଯାଇ ହେବ। ତ ଗଲି, ସାର୍ଙ୍କୁ ପାର୍ସଲ୍ ଦେଇଦେଲି, ମ୍ୟାଡ଼ାମକୁ ଫୋନ୍ କରିଦେଲି। ମ୍ୟାଡ଼ାମ୍ କହିଲେ ମୁଁ ପେମେଣ୍ଟ ଦେଇଦେବି। ତ ମ୍ୟାଡ଼ାମକୁ ଏବେ ଫୋନ୍ପେରେ ହାଏ ପଠାଇଦେଲି ଆଉ ସେ ପେମେଣ୍ଟଟା ପଠାଇଦେବେ। ଏଇଟା ହେଲା ସକାଳର ମୋର ଷ୍ଟାର୍ଟିଂ। ତ ଚାଲ, ଆଜିର ସକାଳ କେମିତି କ'ଣ ରହୁଛି। ହଁ, ଏଇଟା ତ ଗୋଟେ ନୂଆ ଏରିଆକୁ ଆସିଥିଲି। ଏଇ ଏରିଆ ଭିତରକୁ କେବେ ମୁଁ ଆସିନଥିଲି, କିନ୍ତୁ ରାସ୍ତା କଣ୍ଡିସନ୍ ବି ଖରାପ ନାହିଁ, କିନ୍ତୁ ଟିକେ ଟିକେ ଯେହେତୁ ଇଣ୍ଟେରିୟର ରାସ୍ତାର ନା ଟିକେ କାମ ହେଇନି। ଗାଡ଼ି ଭାଇ 3 ନମ୍ବର ଟାଣୁନି ଗାଡ଼ି, 1 2 ନମ୍ବର ପଟ। ଏଇଠି ଗୋଟେ ଅଛି ରୟାଲ ପ୍ୟାଲେସ୍ ବୋଧେ ଏଇଟା ଗୋଟେ ଅଛି, ମାନେ ଯେଉଁଠି ବାହାଘର ମଣ୍ଡପ। ସେଇଠି ଥରେ ସାର୍ଙ୍କ ସହିତ ଆସିଥିଲି, ତାପରେ ଆଉ ଆସିନି। ଦେଖିବା, ଏବେ ଓଲା ରାପିଡ଼ୋ ଅନ୍ କରିବା, କଲା ପରେ କେମିତି କ'ଣ ବୁକିଂ ପାଉଛି ଦେଖିବା। ଆଜିର ଦିନ ଲେଟ୍ ତ ହେଇଗଲାଣି। ହଁ, ଏଇଟା ଆସିଲା, ଭଲ ଲାଗିଲା। ଏଇ ସାମ୍ନାରେ ଯେଉଁଟା ଦେଖିପାରୁଥିବେ, ଏଇଟା ଅଛି ରୟାଲ ଗାର୍ଡ଼େନ୍ ନା ରୟାଲ ପ୍ୟାଲେସ୍ କ'ଣ ଏମିତି ଗୋଟେ ଅଛି। ବାପରେ ବାପ, କେତେ ବଡ଼ ହମ୍ପସ! ହଁ, ଚାଲ ଭାଇ, ରୟାଲ ଆଇକନିକ୍, ରୟାଲ ଆଇକନିକ୍, ଏଇଟା ରୟାଲ ଆଇକନିକ୍ ରହିଲା। ଆଉ ଏଇଟା ରାସ୍ତା ଯାଇଛି ମେନ୍ ରୋଡ଼। ସକାଳ କମ୍ପ୍ଲିଟ୍ ହେଲା ମୋର ଫାଷ୍ଟ ବୁକିଂ। ଦିନ 12ଟାରେ ଆସିଲି ବାପୁଜୀ ନଗରର ସତ୍ସଙ୍ଗ ବିହାର ବସ୍ ଷ୍ଟପ୍। ସେଇ ଭାଇଙ୍କୁ ଛାଡ଼ିକି, ସେ ଏବେ ଥଣ୍ଡା ପାଇଯାଇଛନ୍ତି। ତ ଆଉ ଗୋଟେ ବୁକିଂ ବାସିଥିଲା ଯେ ଆ ପୂର୍ବରୁ କଷ୍ଟମର ଫୋନ୍ ନ କରିବା, ଲୋକେସନ୍ ଯିବ, କଷ୍ଟମର କ୍ୟାନସଲ୍ କରିଦେବ। ତ ଏମାନେ ସେମାନଙ୍କର ଅଭ୍ୟାସ। ତ ଛାଡ଼, ସେସବୁ ଲୋକଙ୍କ ଆଲୋଚନା ନ କରିବା ବହୁତ ଭଲ। ଆମେ ଆମର କାମର ମାନେ ଯେଉଁ ଅଛି ଟାର୍ଗେଟ୍, ସେଇଟା କରିବା, କାମରେ ଆଗେଇ ଯିବା। ସେ ଯାହା କରିବା ତା ଭାଇ କରନ୍ତୁ, ସେଥିରେ ଆମର କୌଣସି ଅସୁବିଧା ନାହିଁ। ବହୁତ ସାରା ଭିଡ଼ିଓରେ ମୁଁ କହିଛି, ବହୁତ ସାରା କଷ୍ଟମର୍ ଥାଆନ୍ତି ବହୁତ ଭଲ ଲୋକ। ଆମ ଓଡ଼ିଆ ଲୋକମାନେ ବହୁତ ସ୍ୱାଭିମାନୀ ଲୋକ। ତ ଏବେ ଜଣେ ଭାଇ ଆସିଲେ, ମୁଁ ଥଣ୍ଡା ପିଏନି, ଫିର୍ ବି ସେ ଥଣ୍ଡା ଦେଇଛନ୍ତି। ତ ଏଇଟା ହେଉଛି ଭାଇ ଭଲ ପାଇବା। ଆମେ ଯଦି ଜଣକୁ ରେସ୍ପନ୍ସିବଲ୍ ଦାୟିତ୍ୱରେ ଆଣୁଛେ କି ଆମେ ଗୋଟେ କ'ଣ ଦେଉଛୁ, ସେଇଟା ଭଲ ପାଇବା ନୁହଁ। ମନ ଭିତରେ ଥିବା ଜିନିଷଟା ଯଦି ପରିପ୍ରକାଶ କରାଯାଏ, ଏଇଟା ହେଉଛି ଭଲ ପାଇବା। କିଏ ଯଦି ସ୍ନେହ ଶ୍ରଦ୍ଧାରେ ଗୋଟେ କିଛି ଜିନିଷ ଦେଉଛି, ତା ଜିନିଷ ମନା କରିବା କଥା ନୁହଁ। ସେ ବହୁତ କିଛି ତା ମନ ଭିତରେ ସ୍ନେହ ଶ୍ରଦ୍ଧା ଥାଏ। ଆଉ ମୁଁ ଥଣ୍ଡା ପିଏନି ଆକ୍ଚୁଆଲି, ଦେଇଛନ୍ତି ମାନେ ଟିକେ ପିଇଦେବା ଆଉ। ଓ ହୋ ହୋ, କି ଖରା! ଏବେ ଆସି ମୁଁ ପହଞ୍ଚିଲି ITR gate ପାଖେ ରସୁଲଗଡ଼ରୁ। କେତେ ଟଙ୍କା ହେଇଛି ଜାଣିନି, ଅନଲାଇନ୍ କିନ୍ତୁ ପେମେଣ୍ଟ ହେଇଯାଇଛି। ତ ଏଇଠି ପୁଣି ଗୋଟେ ବାଜିଯାଇଛି 13 ଟଙ୍କା ବୁକିଂ। ଜୀବନରେ ମୁଁ ଯେତେ ଚାହୁଁଛି କଷ୍ଟ କରିବି, ମେହନତ କରିବି, ଯାହା ଲାଇଫ୍ରେ ସିଚୁଏସନ୍ ଅଛି ସବୁ ସୁଧାରିବି, କିନ୍ତୁ ହେଇପାରୁନି। ବହୁତ କଷ୍ଟ କରୁଛି, ବହୁତ ମେହନତ କରୁଛି, କିନ୍ତୁ ମୁଁ ସେ ସୁଧାରି ପାରୁନି ମୋ ଜୀବନକୁ। ମାନେ ବୋଝ ଉପରେ ନଳିତା ବିଡ଼ା ମୋ ଜୀବନରେ ଆସିଯାଉଛି। ଏବେ ମୋ ପାଖରେ ପଇସା ନାହିଁ। ଦେଖନ୍ତୁ, ଏ ଚାର୍ଜରଟା ଲଗେଇଥିଲି 5-6 ଦିନ, 10 ଦିନ ତଳେ, ଏଇ ଆଜି ଖରାପ ହେଇଗଲା। କାଲି ଚାର୍ଜ ହେଉଥିଲା, ଆଜି ଭାଇ ଖରାପ ହେଇଗଲା। ତ କ'ଣ କରିବ କହୁନ? ଏବେ ମୋ ମୋବାଇଲରେ ଚାର୍ଜ ନାହିଁ। ମୁଁ ଚାର୍ଜ କରିବି କେମିତି? ଡ୍ୟୁଟି କରିବି କେମିତି? ବ୍ଲଗ୍ ବନେଇବି କେମିତି? ତ ଭାବନ୍ତୁ ଜୀବନରେ କେଉଁ ଭଳିଆ ଅସୁବିଧା ହେଉଛି। ପ୍ରଭୁ କେତେ କଷ୍ଟ ଦେବେ ଆଉ? ତ କଷ୍ଟ ମୁଁ ସହିପାରୁନି ଭାଇ। ବହୁତ ସାରା କଷ୍ଟ ମନ ଭିତରେ ଅଛି, କିନ୍ତୁ ପ୍ରଭୁଙ୍କୁ ଧରିକି ସବୁବେଳେ ଚାଲୁଛି। କିନ୍ତୁ ପ୍ରଭୁ ମୋତେ ଏତେ ପରୀକ୍ଷା କରୁଛନ୍ତି, ଯେଉଁ ପରୀକ୍ଷାରେ ମୁଁ ନା ପାସ୍ କରିପାରୁଛି ନା ଫେଲ୍ କରିପାରୁଛି, କିଛି ହେଇପାରୁନି। ଆଇଦର ମୋତେ ଫେଲ୍ କରିଦିଅନ୍ତେ ଯେ ମୁଁ ଜାଣିବି ଯେ ଫେଲ୍ ହେଇଗଲି, ଆଇଦର ମୋତେ ପାସ୍ କରିଦିଅନ୍ତେ କି ହଁ, ମୁଁ ଜାଣିଲି ପାସ୍ ହେଇଗଲି। ମଝି ଦରିଆରେ ରହିକିରି ଜୀବନଟା କାଟୁଛି ଦୁଃଖ ଦୁଃଖରେ ଭାଇ। ଚାଲ, ଆଉ କ'ଣ କରିବା? ଇଲେକ୍ଟ୍ରୋନିକ୍ ଜିନିଷ, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ, ମୋର କିଛି ନାହିଁ। ଖରାପ ହେବ ଆଉ କ'ଣ କରିବା? ପୁଣି ନୂଆ ଲଗେଇବାକୁ ପଡ଼ିବ। ଆଉ ପ୍ରଭୁଙ୍କୁ ଡାକିଲେ ଭାଇ, ପ୍ରଭୁ କ'ଣ ନ ଦେବେ କୁହନ୍ତୁ? ଖାଲି ଭଲ ମନରେ ଡାକିବା ଅଛି। କୁହାଯାଇଛି ବା, ମାନେ ପଙ୍ଗୁ ଲଗାଇଗିରି, ମାନେ ପଙ୍ଗୁ ଲଗାଇଗିରି, ମାନେ ଯାହାର ଗୋଡ଼ ନାହିଁ ସେ ସମୁଦ୍ରରେ ବି ପହଁରି ପାରିବ, ମାନେ ଭଗବାନଙ୍କ ଆଶୀର୍ବାଦ ପାଇଁ। ତ ମୁଁ ଏବେ ଭଗବାନ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ପଇସା ପତ୍ର ନାହିଁ, ଟିକେ ଚାର୍ଜରଟା ଭାଇ ଠିକ୍ ସେ କମ୍ ସେ କମ୍ ଠିକ୍ କରିଦିଅ। ଦେଖନ୍ତୁ, ପ୍ରଭୁଙ୍କର ଅସୀମ କୃପା ଅଛି ଭାଇ। ଯିଏ ଏତେ ଭକ୍ତି ଭାବରେ ଡାକିଲା, ତା କାମଟା ହେବ ହିଁ ଥୟ। ଭାଇ ଦେଖ, ସାଙ୍ଗେ ସାଙ୍ଗେ ମୁଁ ଏବେ ଗଲି, ଖୋଲିଲି ଗ୍ୟାରେଜରେ, 20 ଟଙ୍କା ଦେଲି। ଭଗବାନ ପରୀକ୍ଷା କରନ୍ତି ଯେ ତୁ ତୋ ପରୀକ୍ଷାରେ କେତେ ସମୟ ଅପେକ୍ଷା କରିପାରୁଛୁ ଆଉ ସେଇଠି ମୋତେ କେତେ ସମର୍ପଣ କରୁଛୁ। ଆଉ ଯେ ପର୍ଯ୍ୟନ୍ତ ତୁ ଭାବୁଥିବୁ ସବୁ କରିଦେବୁ ବୋଲି, ତୋ ଜୀବନରେ କିଛି ହେଇପାରିବନି, ଯେପର୍ଯ୍ୟନ୍ତ ତୁ ମୋତେ ଡାକିନୁ। ଚାଲ, ମୁଁ ଭଗବାନଙ୍କୁ ଡାକିଦେଲି ଜଗନ୍ନାଥଙ୍କୁ। ଜଗନ୍ନାଥ ସାଙ୍ଗେ ସାଙ୍ଗେ ମୋ ଚାର୍ଜରକୁ ଠିକ୍ କରିଦେଲେ। ଆଉ ସେ ଗ୍ୟାରେଜ ଭାଇ କହୁଥିଲେ ଚାର୍ଜରଟା ଖରାପ ହେଇଛି, ଖୋଲି ଫୋପାଡ଼ି ଦେବା। ଯଦି ମୋ ପ୍ରଭୁଙ୍କ ଉପରେ ମୋର ଭରସା ଅଛି, ତାହେଲେ ମୁଁ ଖୋଲି କାହିଁ ଫୋପାଡ଼ିବି? ଇମାନଦାରରେ କମେଇଥିବା ଝାଳ ବୁହା ପଇସା ଏତେ ଶୀଘ୍ର ଖରାପ ହେବନି। ତ ସେଇଟା ପ୍ରଭୁଙ୍କୁ ଡାକିଦେଲି, ପ୍ରଭୁ ସାଙ୍ଗେ ସାଙ୍ଗେ ଠିକ୍ କରିଦେଲେ। ଆଉ ଏବେ ମୋ ଚାର୍ଜର ହେଇଗଲା ଠିକ୍। ଚାଲ, ମୁଁ ଏବେ ଯାଉଛି ଗୌତମ ନଗର, ଡକ୍ଟର ସାର୍ଙ୍କୁ ନେବି, ଫୋନ୍ କରିଥିଲେ। ରେଣ୍ଟାଲ କଲୋନୀ ଯିବାର ଅଛି। ବର୍ଷା ତ ହେଉଥିଲା ଫାୟାର ଷ୍ଟେସନରେ, ଏପଟ ସାଇଡ଼୍ରେ ଗୋପବଂଶରେ ବର୍ଷା ତ ହେଉନି। ଫିର୍ ବି ମୋ ମନ ବହୁତ ଖୁସି। ଜୟ ଜଗନ୍ନାଥ। ଆରେ ରେଡ଼ି ତ, ମାଡ଼ି ଚାଲ ପ୍ରଭୁଙ୍କୁ ଡାକି। ଫାଇନାଲି ହେଇଗଲା ଏବେ ରାତି 9ଟା। ଡ୍ୟୁଟି ଆଉ ମୁଁ କିଛି କରିନଥିଲି, ଯେହେତୁ ଆମର କାଲି ଯିବାର ଅଛି ଗୋଟେ ଜାଗାକୁ। ମାର୍କେଟିଂ ହେଉଥିଲା ID ମାର୍କେଟରୁ। ତ ଏବେ ଅଛି ମୁଁ ID ମାର୍କେଟରେ। ପୁଅ ଯାଇଛି କ'ଣ ବହି ଫେରିବାକୁ, ସେଠି ଯାଇଛି। ତ ବହି ଫେରି ଆସିଲା ପରେ ପୁଅକୁ ଘରେ ଛାଡ଼ି ମୁଁ ଯିବି ରୁମ୍। ଯଦି ଇଚ୍ଛା ହେଲା ଡ୍ୟୁଟି କରିବି, ନହେଲେ ଟୋଟାଲ୍ ଡ୍ୟୁଟି କରିବାନି। ଏବେ ଆସେ ଟାଇମ୍ ବାଜିଗଲାଣି ରାତି 10:30। ଆଉ ସେଇଠି ଆମର ସବୁ ମାର୍କେଟରେ କିଣାକିଣି ହେଲା। ID ମାର୍କେଟରେ ଦାଦାଙ୍କ ଘର ସବୁ ରଖା ରଖି କରିଦେଲୁ ଜିନିଷ। ତାପରେ ମୋର ଗୋଟେ ମେଫେୟାରରୁ ବାଜିଲା ଗୋଟେ, କେଉଁଠିକି, ଆମର ଗୌରୀନଗର। 117 ଟଙ୍କା ଥିଲା, କିନ୍ତୁ ସେ ଅନଲାଇନ୍ ପେମେଣ୍ଟ କରିଦେଇଛନ୍ତି। ତ ସେଇଟା ମୋ ୱାଲେଟ୍ରେ କିଛି ପଇସା ରହିଗଲା। ତ ଚାଲ, ମୁଁ ଏବେ ଯାଉଛି ରୁମ୍କୁ ରିଟର୍ନ, କାହିଁକିନା ଆଉ ରାଇଡ଼୍ କରିବା ଇଚ୍ଛା ନାହିଁ। ଶୀତ ଦିନେ ଆକ୍ଚୁଆଲି ରାଇଡ଼୍ କରିବା ବହୁତ ଭଲ ଲାଗେ, କାହିଁକିନା ଜ୍ୟାକେଟ୍ ପିନ୍ଧା ହେଇଥିବ, ଜୋତା ପିନ୍ଧା ହେଇଥିବ, ମୁଣ୍ଡରେ କ୍ୟାପ୍ ପିନ୍ଧା ହେଇଥିବ, ଶୀତ ଶୀତ ଲାଗୁଥିବ, ଆଡ଼େ ଭିତରଟା ଗରମ ଗରମ ଲାଗୁଥିବ। ଗାଡ଼ି ଚଲେଇବାକୁ ଯଦି ଗାଡ଼ି କଣ୍ଡିସନ୍ ଭଲ ଅଛି, ଚଲେଇବାକୁ ଭଲ ଲାଗିବ। ଯଦି ଗାଡ଼ି କଣ୍ଡିସନ୍ ଖରାପ ଥିବ, ତାହେଲେ ଶୀତ ଦିନେ ଆପଣ ରାଇଡ଼୍ କରିପାରିବେନି, କାହିଁକିନା ଆପଣଙ୍କୁ ଇଚ୍ଛା ହେବନି ଗାଡ଼ି ଚଲେଇବାକୁ। ତ ଏବେ ମୁଁ ଆସି ପହଞ୍ଚିଲି ବିଜେପି ନଗରରେ। ଏବେ ଗୋଟେ ମୋର ବୁକିଂ ବାଜୁଥିଲା କେଉଁଠି। ଏଇଟା ଥିଲା ଆଜି ଦିନର ଲାଷ୍ଟ ରାଇଡ଼୍। ଆଉ ଗୋଟେ ମଦୁଆ ହାବୁଡ଼ରେ ପଡ଼ିଗଲି। ସେ ମଦ ପିଇଛି ଅବଶ୍ୟ, କିନ୍ତୁ ସିଏ ମୋତେ ଭାଇ କିଛି କହିବାର ନାହିଁ। ସେ ବହୁତ ଭଲ ଭଲ କଥା କହୁଛି ଆଉ ସବୁ ସତ କଥା କହିଦେଉଛି। ମୋ ଆକାଉଣ୍ଟରେ ଏତିକି ପଇସା ଅଛି, ମୋର ବେପାର ହେଉଛି ଏତିକି, ଲାଭ ହେଉଛି ଏତିକି। ଏଇ ରାସ୍ତାଟା ବେଶୀ ହମ୍ସ, ବିରକ୍ତିଆ ଲାଗୁଛି ପୁରା। ହମ୍ସ ଭାବୁନାହାନ୍ତି, ଘର ଆଗରେ, ସମସ୍ତଙ୍କ ଘର ଆଗରେ ଗୋଟେ ଗୋଟେ ହମ୍ସ କରିଦେଇଛି। ଅତି ଫାଲତୁ ରାସ୍ତା ପୁରା। ଛାଡ଼ନ୍ତୁ, ଯାହା ବି ହଉ। ତ ସେ କହିଦେଉଛି, ମୋ ଆକାଉଣ୍ଟରେ ଏତିକି ପଇସା ଅଛି, ମୁଁ ଏତିକି ଖର୍ଚ୍ଚ କରୁଛି, ମୁଁ ଏଇଆ କରୁଛି, ମୋର ବେପାର ଏତିକି ହେଉଛି। ଭାଇ, ମୁଁ କହିଲି, ହଉ ଭାଇ, ମୁଁ ଶୁଣି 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 ମୋ ମୁଣ୍ଡ ବୁଲେଇ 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 ପଡ଼ିଗଲାଣି। ବାଏ ବାଏ, ଗୁଡ୍ ନାଇଟ୍। ଆପଣ ଆପଣଙ୍କ ଘରକୁ ଯାଆନ୍ତୁ, ମୁଁ ମୋର ଚାଲିଲି ଘରକୁ। ତ ଚାଲ, ଏଇଟା ଅଛି ଦିନର ଲାଷ୍ଟ ରାଇଡ୍। ହଁ, ବହୁତ ଭଲ କାମ ହେଲା ଆଜି, ବହୁତ କମ୍ ଟିକେ କାମ ହେଲା ଆକ୍ଚୁଆଲି, ଯେହେତୁ ମୁଁ ଆଜି ଦିନ 12ଟାରେ ଷ୍ଟାର୍ଟ କଲି ଫାଷ୍ଟ ରାଇଡ୍ ଆଉ ରାତି 10:30, 11ଟାରେ ଶେଷ କରୁଛି। ହଁ, ପାଖାପାଖି ତ ହେଇଗଲା କେତେ, 11 ଘଣ୍ଟା ତ ହେଇଗଲା ନା? 11 ଘଣ୍ଟାରୁ ଏତେ ବି କାମ ହୋଇନି, କାହିଁକିନା ସନ୍ଧ୍ୟାବେଳେ ତ ଜିନିଷ କିଣାକିଣି କଲି, ସେଇଠି ବ୍ୟସ୍ତ ରହିଗଲି। ତାପରେ ଖରାବେଳେ ସେଇଠି ଖାଇବା ପିଇବା ଏପଟ ସେପଟ ହେଇକି ଟାଇମ୍ ପଳେଇଲା। ତ ଏଇଭଳିଆ ହେଉଛି ଡ୍ୟୁଟି, ଯେମିତି ଯେମିତି ହେଉଛି। ଆଉ ପଇସା ତ ଭାଇ ଆକ୍ଚୁଆଲି ଦରକାର, କାମ କରିବା ଦରକାର। ତା ଭିତରେ ଯେତିକି ରେସ୍ପନ୍ସିବିଲିଟି ଲାଇଫ୍ରେ ରହୁଛି, କିଛି ଲୋକଙ୍କୁ ସାହାଯ୍ୟ କରିବା, କିଛି ଲୋକଙ୍କୁ ନିଜ ଆମର ସେମାନଙ୍କୁ ସମୟ ଦେବା, ଏଇଟା ବି ଗୋଟେ କର୍ମ ନା। ଖାଲି ପଇସା ରୋଜଗାର କରିବା ଗୋଟେ କ'ଣ କାମ କି? ତା ଭିତରେ ତ ସମସ୍ତଙ୍କୁ ଦେଖିବାକୁ ପଡ଼ିବ ନା। ତ ଚାଲନ୍ତୁ ଭାଇ, ସମସ୍ତଙ୍କୁ ଦେଖିବା, ସବୁ ଜିନିଷ କରିବା। ଆଉ ମୁଁ ଏବେ ଯାଉଛି ରୁମ୍କୁ। ଶୀତ ଦିନ ଯେ, ବ୍ଲଗ୍ ଏଡ଼ିଟିଂ କରି ଶୋଇବି। ପୁଣି ଉଠିବାର ଅଛି ମୋତେ ସକାଳ 4ଟା। ତ କାହିଁକି ଉଠିବି, କାଲିର ବ୍ଲଗ୍ ଆପଣମାନଙ୍କୁ ମୁଁ କହିବି। ଏବେ ଆସି ପହଞ୍ଚିଲି ଆମ ରେସିଡେନ୍ସିରେ। ଏଇଟା ହେଲା ଆମ ଓସ୍କାର ସିଟି ରାସ୍ତା। ଯେଉଁମାନେ ପୂର୍ବ ବ୍ଲଗ୍, ବହୁତ ଆଗରୁ ବ୍ଲଗ୍ ଦେଖୁଥିବେ, ପୁରୁଣା ବ୍ଲଗ୍ ଦେଖିଥିବେ, ସେମାନେ ଦେଖିଥିବେ ଯେ ରାତିରେ ଆସିଲା ବେଳେ ଏଇ ଯେଉଁ ରାସ୍ତା କେଉଁ ଭଳିଆ ଖରାପ ଅବସ୍ଥାରେ ଥିଲା। ତ ଏବେ ତ ଦେଖିବେ କାମ ହେଇଗଲାଣି, ଲାଇଟ୍ ଫାଇଟ୍ ଲାଗିଗଲାଣି, ଷ୍ଟ୍ରିଟ୍ ଲାଇଟ୍ ସବୁଆଡ଼େ ଲାଗିଗଲାଣି। ଆଉ ଏଇଠି ଆଣ୍ଠିଏ ଆଣ୍ଠିଏ କାଦୁଅ, ଆଣ୍ଠିଏ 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 ପାଣିରେ ମୁଁ ଯାଉଥିଲି ସେତେବେଳେ। ତ ଫାଇନାଲି ଏବେ ତ ରାସ୍ତା ଆମର ସବୁ କାମ ହୋଇଯାଇଛି, ଆଉ କିଛି ଅସୁବିଧା ନାହିଁ। କାହିଁକିନା ବର୍ଷା ଦିନେ ମାନେ ବହୁତ ଅସୁବିଧା ଥିଲା, ରାସ୍ତା ନଥିଲା। ତ ଏବେ ଦେଖ, ରାସ୍ତା ହେଇଗଲାଣି, କେତେ ସୁବିଧା ହେଇଗଲାଣି। ଆଉ ସବୁଠୁ ଭଲ, ଷ୍ଟ୍ରିଟ୍ ଲାଇଟ୍ ଲାଗିଯାଇଛି ଭାଇ। ଷ୍ଟ୍ରିଟ୍ ଲାଇଟ୍ଟା କ'ଣ ହେଉଛି ନା, ଆପଣ ରାତିରେ ଆସିଲେ ବି ସବୁଆଡ଼େ ଆଲୁଅ ଅଛି।